ଏବଂ ସଙ୍ଗୀତର ମୂର୍ଚ୍ଛନାରେ ପ୍ରକମ୍ପିତ ହେଉଥିଲା ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ପରିସର। ନା ଛାତ୍ରୀମାନେ ପଢ଼ିବାକୁ ଥିଲା ଅନେକ ପୁସ୍ତକର ବିଷୟବସ୍ତୁ, ନା ଶୁଣାଯାଉଥିଲା କଲେଜର ଘଣ୍ଟି। ଏଠାରେ ଅଧ୍ୟୟନରତ ଛାତ୍ରୀ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଥିଲେ ଆନନ୍ଦରେ, ବିଭୋର ଏବଂ ଖୁସିରେ ମସ୍କୁଲ। ସମସ୍ତେ ମିଳିମିଶି ପାଳନ କରୁଥିଲେ ମା ରମାଦେବୀଙ୍କ 123ତମ ଜନ୍ମ ଜୟନ୍ତୀ ଉତ୍ସବ ଏବଂ ତତ୍ସହିତ ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 8ମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମା ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହିତ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ସମସ୍ତେ ନିଜ ନିଜର ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ। ଏହାପରେ ବିଶ୍ୱବିଦ୍ୟାଳୟକୁ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ସମସ୍ତ ଅତିଥିଗଣଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ସମାପନ ହୋଇଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଛାତ୍ରୀମାନଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ସାଂସ୍କୃତିକ କାର୍ଯ୍ୟକ୍ରମ। ସେମାନେ ପ୍ରାରମ୍ଭରୁ ପ୍ରଦର୍ଶନ କରିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅତ୍ୟନ୍ତ ପ୍ରିୟ ଓଡ଼ିଶୀ ନୃତ୍ୟ ଏବଂ ପରେ ପରେ ସମବେତ କଣ୍ଠ ସଙ୍ଗୀତର ମୂର୍ଚ୍ଛନା। ଏହାପରେ ଆଧୁନିକ ନୃତ୍ୟର ତାଳେ ତାଳେ ଛାତ୍ରୀମାନେ ନିଜର ଅବିଭକ୍ତକୁ ପ୍ରକାଶ କରିଥିଲେ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଏକ ଫ୍ୟାସନ ଶୋର ଆୟୋଜନ ମଧ୍ୟ କରାଯାଇଥିଲା। ସେଥିରେ ଛାତ୍ରୀମାନେ ଅତ୍ୟନ୍ତ ଉତ୍ସାହିତ ହୋଇ ମନୋରମ ର୍ୟାମ୍ପ ୱାକ୍ରେ ଅଂଶଗ୍ରହଣ କରି ନିଜର ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ମୁଁ ଇପ୍ସିତା ପାଲ, ଆଉ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପଢେ। ଆଜି ଆମର 8ମ ପ୍ରତିଷ୍ଠା ଦିବସ ଥିଲା, ଆଉ ଆଜି ଆଙ୍କରିଂ, ନୃତ୍ୟ, ସଙ୍ଗୀତ ବହୁତ ପ୍ରକାରର ଫଙ୍କସନ୍ ହେଇଥିଲା। ମୁଁ ଏଇ କଲେଜରେ ପଢିକି ବହୁତ ଗର୍ବିତ ଅନୁଭବ କରୁଛି, ଆଉ ମୁଁ ଆଶା କରୁଛି କି ଆସନ୍ତା ବର୍ଷ ବି ଏମିତି ହିଁ ପ୍ରୋଗ୍ରାମ ହଉଥାଉ, ଆଉ ମୁଁ ସବୁଥିରେ ପାର୍ଟିସିପେଟ୍ କରୁଥାଏ। ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା ଆଜି। ମା ରମାଦେବୀଙ୍କର ଆମ କଲେଜରେ 8 ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ଥିଲା, ଆଉ ତା ସହିତ ବି ମାଆଙ୍କର ଜନ୍ମ ଜୟନ୍ତୀ ଥିଲା। ଆମ ପାଇଁ ଆଜି ଏଇଟା ଗୋଟେ ମେମୋରିଏବଲ୍ ମୁମେଣ୍ଟ ହେଇକି ରହିବ। ଆମର ଏଇଠି ବହୁତ ସାରା ନାଚ ଗୀତ ପର୍ଫମାନ୍ସ ଥିଲା, ଆମେମାନେ ବି ପାର୍ଟିସିପେଟ୍ କରିଥିଲୁ, ତ ଆମ ପାଇଁ ସେଇଟା ଗୋଟେ ନିହାତି ଭାବେ ମେମୋରିଏବଲ୍ ମୁମେଣ୍ଟ ଥିବ। ରମାଦେବୀ କି ତ ଆପଣ ସମସ୍ତେ ଜାଣିଥିବେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବହୁତ ସାରା ମଜାମସ୍ତି ହେଲା, ମାନେ ଏ କଲେଜଟା ଆମ ପାଇଁ କେବଳ କଲେଜ ନୁହଁ, ଆମ ଘର କହିଲେ ଚଳେ, ଆମ ଫ୍ୟାମିଲି କହିଲେ ଚଳେ। ବହୁତ ସାରା ମାନେ ଏଇଠି ରହିଲେ ପଢ଼ିଲେ ମାନେ ଖୁସି ଲାଗେ କି ଗୋଟେ ନାହିଁ, ଆମେ RD ରମାଦେବୀ ୟୁନିଭର୍ସିଟିର ଗୋଟେ ଷ୍ଟୁଡେଣ୍ଟ ଆମେ ନିଜକୁ କହିପାରୁ। ପ୍ରକୃତରେ ଏହି ପ୍ରତିଷ୍ଠା ଦିବସ ପାଳନ କରି ସମସ୍ତେ ହୋଇଯାଇଥିଲେ ଏକାକାର। ନା ଏଠି ଥିଲା ଅଧ୍ୟାପିକା ଏବଂ ଛାତ୍ରୀମାନଙ୍କ ମଧ୍ୟରେ କୌଣସି ତାରତମ୍ୟ, କେବଳ ଥିଲା ଗୁରୁ ଶିଷ୍ୟ ପରମ୍ପରାର ଏକ ପବିତ୍ର ତଥା ନିଚ୍ଛକ ପ୍ରତିଛବି ଏବଂ ପ୍ରତିବିମ୍ବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।